ମୋହନ ବାବୁ ତମ ଘରେ କିଏ 80 ବର୍ଷ ଅଛନ୍ତି? 3500 କରିବା ଦରକାର, 3000 ରୁହ, ଗରିବ ଲୋକ ବଞ୍ଚିବେ କେମିତି? 3500 କରିଦେଲେ ସେମାନେ ହେଲେ ବଞ୍ଚିବେ, ତାଙ୍କ ପିଲାମାନଙ୍କୁ ବଞ୍ଚାଇବେ, ତାଙ୍କ ପରିବାରକୁ ବଞ୍ଚାଇବେ। 3500 କରିଦିଅ ଏବଂ 60 ବର୍ଷ ଏଜ୍ କର, ଆଉ 80 ବର୍ଷ ଆଉ କିଏ କେତେଜଣ ଅଛନ୍ତି? ମୋହନ ବାବୁ ତମ ଘରେ କିଏ 80 ବର୍ଷ ଅଛନ୍ତି? ଆଉ ଅଛନ୍ତି? ଆଉ ମନ୍ତ୍ରୀମାନେ ତମ ଘରେ କିଏ ଅଛନ୍ତି? ତମ ଗାଁରେ କିଏ ଅଛନ୍ତି? 80 ବର୍ଷ ମାନେ ବିଲକୁଲ ଦେବନି, 60 ବର୍ଷ ଲୋକଙ୍କୁ ଦେଇଦିଅ। 3500 ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆଉ ଯେତେ ପ୍ରକାର ଭତ୍ତା ଅଛି ତାହେଲେ ଭଲ ହେବ। 3500 କରିବା ଦରକାର, 3000 ରୁହ, ଗରିବ ଲୋକ ବଞ୍ଚିବେ କେମିତି? 3500 କରିଦେଲେ ସେମାନେ ହେଲେ ବଞ୍ଚିବେ, ତାଙ୍କ ପିଲାମାନଙ୍କୁ ବଞ୍ଚାଇବେ, ତାଙ୍କ ପରିବାରକୁ ବଞ୍ଚାଇବେ। 3500 କରିଦିଅ ଏବଂ 60 ବର୍ଷ ଏଜ୍ କର, ଆଉ 80 ବର୍ଷ ଆଉ କିଏ କେତେଜଣ ଅଛନ୍ତି? ମୋହନ ବାବୁ ତମ ଘରେ କିଏ 80 ବର୍ଷ ଅଛନ୍ତି? ଆଉ ଅଛନ୍ତି? ଆଉ ମନ୍ତ୍ରୀମାନେ ତମ ଘରେ କିଏ ଅଛନ୍ତି? ତମ ଗାଁରେ କିଏ ଅଛନ୍ତି? 80 ବର୍ଷ ମାନେ ବିଲକୁଲ ଦେବନି, 60 ବର୍ଷ ଲୋକଙ୍କୁ ଦେଇଦିଅ। 3500 ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆଉ ଯେତେ ପ୍ରକାର ଭତ୍ତା ଅଛି ତାହେଲେ ଭଲ ହେବ।